କୋଣାର୍କର ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟମନ୍ଦିରର ସ୍ଥିତି ଅନୁଧ୍ୟାନ କରିଛନ୍ତି ହାଇକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରୀ ଏନ୍କେ ମହାନ୍ତି। ବିଶେଷ କରି ସୂର୍ଯ୍ୟମନ୍ଦିରରେ ପାଣି ଜମିବା, ମନ୍ଦିର ଗର୍ଭଗୃହରୁ ବାଲି କାଢ଼ିବା, ଏହା ସହିତ ସୂର୍ଯ୍ୟମନ୍ଦିରରୁ ଲୁଣି ପବନରୁ ସୁରକ୍ଷା ଦେବା ପାଇଁ ବୃକ୍ଷରୋପଣ କରିବା ଆଦି ସମସ୍ୟା ନେଇ ଦେଢ଼ ଘଣ୍ଟା ଧରି ଅନୁଧ୍ୟାନ କରିଥିଲେ। ଐତିହ୍ୟର ସୁରକ୍ଷା ପାଇଁ ଏଏସ୍ଆଇ ଏବଂ ଷ୍ଟିଅରିଂ କମିଟି ମଧ୍ୟରେ ଖୁବ୍ ଶୀଘ୍ର ବୈଠକ ହେବ ବୋଲି ଆମିକସ୍ କ୍ୟୁରି ସୂଚନା ଦେଇଛନ୍ତି। ଏହି ଅବସରରେ ପୂର୍ତ୍ତ ବିଭାଗର ବରିଷ୍ଠ ଯନ୍ତ୍ରୀ ଏନ୍ସି ପାଲ ଏବଂ ପ୍ରତ୍ନତତ୍ତ୍ୱ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଯେଉଁ ଷ୍ଟ୍ରକ୍ଚର୍ଟା ଅଛି ତାକୁ କେମିତି ପୁନର୍ବୃଦ୍ଧମାନେ ପୁନର୍ଜୀବିତ କରିବ, ଯେମିତି ଅଛି ସେମିତି ରହିବ, କେମିତି ଆଉ ଡିକେ ନ ହେବ। ଏବେ ଯେଉଁ ଭଳିଆ ଆଜିର ଯେଉଁ ସିଚୁଏସନ୍ ମୁଁ ଯାହା ଦେଖିଲି 5% ମୁଁ ଜାଣିଲି ଆଜି, ତେଣୁ ଏଇ ବିଷୟରେ ଗୋଟେ ସେମିନାର ହେବ, ଆମେ ଡିସ୍କସନ୍ କରିବା। ଷ୍ଟିଅରିଂ କମିଟି ଗୋଟେ ଅଛି, ସେମାନେ ବସିବେ, ଡିଟେଲ୍ ଡିସ୍କସନ୍ ହେବ। ଡିସ୍କସନ୍ ପରେ ଆମେ କ'ଣ କ'ଣ କାମ କରିବା ଗୋଟେ ମେଥଡ଼ୋଲୋଜି ବାହାରିବ, ସେଇଟା ବାହାରିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଯିବା।